ଅପେକ୍ଷା କରୁଛନ୍ତି, ରାତି ହେଲାଣି ଖାଇନାହାନ୍ତି କି? ଯାଇ ଖାଇଦିଅନ୍ତୁ, ଖାଇଦିଅନ୍ତୁ। Thank you. Thank you, bhai. Thank you. I love you. I love you. ଭାଇ ଆପଣ ଦେହ କେମିତି ଅଛି ବର୍ତ୍ତମାନ? ଭଲ ଅଛି, ଭଲ ଅଛି, ଟିକେ ରେଷ୍ଟ ନେଲେ ଭଲ ହେଇଯିବି। ଭଲ ହେଇଯିବି ଭାଇ। ଭାଇ ଆଉ କେତେ ଦିନର ଅପେକ୍ଷା କରୁଛନ୍ତି? ମୋତେ ବହୁତ ଖରାପ ଲାଗୁଛି ଭାଇ। ଆଉ କେତେ ଦିନର ଅପେକ୍ଷା ଆପଣମାନେ ଅପେକ୍ଷା କରୁଛନ୍ତି ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ, ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ ଦେବି। କେବେ ଦେବେ ଭାଇ? ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ ସରୁ, ସମସ୍ତଙ୍କୁ ବାଇଟ। କେତେବେଳେ ଅପେକ୍ଷାର ଅନ୍ତ କେବେ? ପିଡ଼ିଆ ଅପେକ୍ଷା କରୁଛି। ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି, ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ ହେଲା। ଭାଇ କେତେବେଳେ କ'ଣ କାଲି ଥାନାକୁ ଯିବ କିଛି ସେଟା ମୁଁ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ। ଆପଣ ଶାନ୍ତିରେ ଅଛନ୍ତି ପୁରା? ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି ପୁରା ବିନ୍ଦାସ। ବାପାଙ୍କ ଦେହ କେମିତି? ବାପାଙ୍କ ଦେହ ଭଲ ଅଛି। ମୁଁ ଏତିକି କହୁଛି ଆପଣମାନଙ୍କ ପାଇଁ, ମୋର ଚିନ୍ତା ହେଲା ଭାଇ, ଯୋଉ ମାନସିକ ଚାପ ଥିଲା ଆଉ ନାହିଁ ତ ଭାଇ? କ'ଣ ଦରକାର ଆଉ କିଛି? ନା, ପାଣି ଫାଣି କ'ଣ ନେବେ? ମେଣ୍ଟାଲି ଆଉ କିଛି ଚାପ ନାହିଁ ତ? ମୋର କେବେ ଚାପ ହୁଏନି। ଆଚ୍ଛା ଭାଇ, ପୁଅ ପାଖକୁ କେବେ ଯିବେ? ଭାଇ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ବି ଭଲ ପାଏ। ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯୋଉ ଛିଡ଼ା ହେଇଛନ୍ତି ନା, ମୋତେ ସେଇଟା ବହୁତ। ଭାଇ ଆପଣ ଦେହ କେମିତି ଅଛି ବର୍ତ୍ତମାନ? ଭଲ ଅଛି, ଭଲ ଅଛି, ଟିକେ ରେଷ୍ଟ ନେଲେ ଭଲ ହେଇଯିବି। ଭଲ ହେଇଯିବି ଭାଇ। ଭାଇ ଆଉ କେତେ ଦିନର ଅପେକ୍ଷା କରୁଛନ୍ତି? ମୋତେ ବହୁତ ଖରାପ ଲାଗୁଛି ଭାଇ। ଆଉ କେତେ ଦିନର ଅପେକ୍ଷା ଆପଣମାନେ ଅପେକ୍ଷା କରୁଛନ୍ତି ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ, ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ ଦେବି। କେବେ ଦେବେ ଭାଇ? ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ ସରୁ, ସମସ୍ତଙ୍କୁ ବାଇଟ। କେତେବେଳେ ଅପେକ୍ଷାର ଅନ୍ତ କେବେ? ପିଡ଼ିଆ ଅପେକ୍ଷା କରୁଛି। ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି, ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ ହେଲା। ଭାଇ କେତେବେଳେ କ'ଣ କାଲି ଥାନାକୁ ଯିବ କିଛି ସେଟା?